ନମସ୍କାର ଦର୍ଶକ ବନ୍ଧୁ, ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଭିଡ଼ିଓରେ ଆମେ ବୁଲିଯିବା ଭଦ୍ରକ ଜିଲ୍ଲାର ପ୍ରସିଦ୍ଧ ବାଲିଯାତ୍ରା। ଆପଣମାନେ କଟକରେ ସମସ୍ତେ ବାଲିଯାତ୍ରା ଦେଖିଥିବେ, କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଭଦ୍ରକ ଜିଲ୍ଲାର ପ୍ରସିଦ୍ଧ ବାଲିଯାତ୍ରା ଦେଖେଇବି, ଯୋଉଟାକି ବସନ୍ତିଆ ଠାରେ, ଭଦ୍ରକ ଜିଲ୍ଲାର ବସନ୍ତିଆ ଠାରେ ଭଦ୍ରକ ଜିଲ୍ଲାର ପ୍ରସିଦ୍ଧ ବାଲିଯାତ୍ରା। ବହୁତ ମଜା ହବ। ଆସନ୍ତୁ ଆଜି ଆମେ ବୁଲିବା ଭଦ୍ରକ ଜିଲ୍ଲାର ବାଲିଯାତ୍ରାରେ। ବହୁତ ସୁନ୍ଦର ମେଳା ମେଳାଟିଏ, ଯୋଉଟାକି ଦୀର୍ଘ 30 ବର୍ଷ ହେବ ବସନ୍ତିଆର ଗାଁ ଯେଉଁ ରହିଛି, ସେ ଗାଁ ଲୋକମାନେ ମିଶିକି ପୋଖରୀ ସାଇଡ଼ରେ, ଆପଣ ଉଭୟ ସାଇଡ଼ରେ ଦୁଇଟି ଦେଖିବେ, ଏକ ପ୍ରକାର କମ୍ପିଟିସନ୍ ଟାଇପ୍ର ବଢ଼ିଆ ଭାଇଚାରାକୁ ରଖି ସେମାନେ ବନଉଛନ୍ତି। ଦେଖନ୍ତୁ, ଅପୋଜିଟ୍ ସାଇଡ଼ରେ ବି ମଧ୍ୟ ମେଢ଼ ରହିଛି ଏବଂ ଡଙ୍ଗା ବନାଯାଇଛି। ବହୁତ ବଢ଼ିଆ ଲାଗିବ, ଆପଣମାନେ ବୁଲିକି ଦେଖିବେ। ଥରେ ବି ଆପଣ ଆସନ୍ତୁ ଏଠିକି, ଦେଖିବେ, ଭିଜିଟ୍ କରନ୍ତୁ। ଦୀର୍ଘ 30 ବର୍ଷ ଏବେ ଅନୁଷ୍ଠାନଟି ଗଢ଼ି ଆସିଛି। ଏଠି ପଞ୍ଚକ ଠାରୁ ଆରମ୍ଭ ହେବ ଏବଂ 7 ଦିନ ଚାଲିବ। ବଢ଼ିଆ ଲାଗିବ। ସନ୍ଧ୍ୟାରେ ଲାଇଟ୍ କାମ ମଧ୍ୟ ମସ୍ତ ହେଇଛି। ଆପଣମାନେ ଆସନ୍ତୁ, ଭିଜିଟ୍ କରନ୍ତୁ ଆଉ ଏଠିକାର ଯେଉଁ ରହିଛି ନଜାରା ତାକୁ ଉପଭୋଗ କରନ୍ତୁ। ତେବେ ଆସନ୍ତୁ ଦେଖିବା ଭଦ୍ରକ ଜିଲ୍ଲାର ପ୍ରସିଦ୍ଧ ବସନ୍ତିଆ ଠାରେ ବାଲିଯାତ୍ରା। ମେଢ଼ ଗୁଡ଼ା କେମିତି ସଜା ହେଇଛି ଦେଖନ୍ତୁ। ଭଦ୍ରକରେ କାଳୀପୂଜା ଯେଉଁ ଆମର ଚରମ୍ପାରେ କାଳୀପୂଜା ଭଦ୍ରକ ଫେମସ୍ ଥିଲା, ଓଡ଼ିଶାର ଫେମସ୍ କାଳୀପୂଜା, ଠିକ୍ ସେଇ ଟାଇପ୍ର ସେଠି ଯେମିତି ମେଢ଼ ସଜା ଯାଇଥିଲା, ଏଠି ମଧ୍ୟ ମେଢ଼ ସଜା ଯାଇଛି। ଦେଖନ୍ତୁ, ବିଭିନ୍ନ ମୂର୍ତ୍ତି ମଧ୍ୟ ରହିଛି ଏଠି। ଦେଖ, ଏଇ ଯେଉଁ କେମିତି ମୁଣ୍ଡ ହଲେଇକି ଡରେଇବେ, ସେଠି ମଧ୍ୟ ରହିଛି। ଦିବ୍ୟ ଦର୍ଶନର ଏଠି ମଧ୍ୟ ବନାଯାଇଛି ଭଗବାନଙ୍କର। ଏଇ ଦେଖନ୍ତୁ, ମାନେ ଡରିଯିବେ ଦେଖିଲେ ଏଇ ଯେଉଁ ସିଷ୍ଟମଟାକୁ। ଛୋଟ ପିଲା ତ ଦେଖିକି ଡରୁଥାନ୍ତି ସେଠି। ବହୁତ ବଢ଼ିଆ ହେଇଛି ଏଇଟା। ଲୋକାଲ ହନୁମାନ ମୂର୍ତ୍ତି ଅଛି, ଭଲ ବନା ଯାଇଥିଲା। ଡଙ୍ଗା ଦେଖନ୍ତୁ, ସେ ଯେଉଁ ପୋଖରୀରେ ଏପଟ ମୁଣ୍ଡରେ ଗୋଟେ ଡଙ୍ଗା, ସେପଟ ମୁଣ୍ଡରେ ଗୋଟେ ଡଙ୍ଗା ବନାଯାଇଛି, ଯୋଉଟାକି ଏପଟରେ ଜଣେ ଗୋଟେ ଟିମ୍ ବା କମିଟି କରୁଛନ୍ତି, ସେପଟର ଗୋଟେ କମିଟି ମଧ୍ୟ କରୁଛନ୍ତି, କମ୍ପିଟିସନ୍ ଟାଇପ୍ରେ। ବର୍ତ୍ତମାନ ବୋଟିଂ ସିଷ୍ଟମ୍ ରହିଛି। ଭାଇ ଜଣେ ଆସିକି ସେଠି ପକେଇଛନ୍ତି ତାଙ୍କର ଚାର୍ଜେସ୍ ନେଇକି। ଆପଣମାନଙ୍କୁ ବୋଟିଂର ସୁବିଧା ମଧ୍ୟ ଏଠି ପାଇପାରିବେ। ସେ ଯେଉଁ ପୋଖରୀ ରହିଛି, ବହୁତ ବଢ଼ିଆ ଲାଗିବ। ଆପଣମାନେ ଥରେ ବି ଭିଜିଟ୍ କରିକି ଦେଖନ୍ତୁ। 7 ଦିନ, ପଞ୍ଚକରୁ ଷ୍ଟାର୍ଟ ହେଇକି 7 ଦିନ ଚାଲିଛି। ବର୍ତ୍ତମାନ ସୁଦ୍ଧା ବି ଟାଇମ୍ ଅଛି, ଆପଣମାନେ ଯାଇ ଭିଜିଟ୍ କରିପାରିବେ। ଭଦ୍ରକ ଜିଲ୍ଲାର ବସନ୍ତିଆ ଠାରେ, ବନ୍ତ ଠାରୁ ଟିକେ ଆଗକୁ, ବନ୍ତର ଆଗ ଷ୍ଟପେଜ ବସନ୍ତିଆ, ରାସ୍ତା କଡ଼ରେ ଆପଣଙ୍କୁ ରାଇଟ୍ ସାଇଡ଼୍ରେ ଏଇଟା ପଡ଼ିବ। ତା ପୂର୍ବରୁ ବନ୍ତରେ ବି ଆପଣମାନେ ଦେଖିପାରିବେ, ଲେଫ୍ଟ ସାଇଡ଼୍ରେ ବି ବାଲିଯାତ୍ରା ପଡ଼ିଛି। ଆପଣ ଗୋଟେ ଜାଗାକୁ ଯାଇକି ଦୁଇଟି ମଧ୍ୟ ଦେଖିପାରିବେ। ବିଭିନ୍ନ ପ୍ରକାର ଦୋକାନ ମଧ୍ୟ ପଡ଼ିଛି। ଦେଖନ୍ତୁ, ସବୁ ଟାଇପ୍ର ଜିନିଷ ମଧ୍ୟ ଆପଣ ଏଠି କିଣିପାରିବେ। ସବୁ ଟାଇପ୍ର ଦୋକାନ ଲାଗିଛି। ବିଭିନ୍ନ ଜାଗାରୁ ଭାଇମାନେ ଆସିକି ଦୋକାନ ଲଗେଇଛନ୍ତି। ସବୁ ପ୍ରକାର ଦୋକାନ ଆପଣମାନେ ଏଠି ପାଇଯିବେ। ଫାଷ୍ଟଫୁଡ଼ ଦୋକାନ, ଷ୍ଟେସନାରୀ ଦୋକାନ ହଉ ବା ଆଇସ୍କ୍ରିମ୍ ହଉ, ବିଭିନ୍ନ ପ୍ରକାର ଯାହା ବି ମେଳାରେ ଆପଣ ସବୁ ଦୋକାନ ଏଠି କିଛି ମିସ୍ କରିବେନି। ବଢ଼ିଆ ଏନ୍ଜୟ କରିବେ। ଆପଣ ଥରେ ଭିଜିଟ୍ କରନ୍ତୁ। ପ୍ରତିବର୍ଷ ଏଇଟା ଗତ 30 ବର୍ଷ ଠାରୁ ଏଇଟା ଚାଲି ଆସିଛି, 30 ବର୍ଷ ହେବ। ଆପଣମାନେ ଭିଜିଟ୍ କରି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ମୁଁ ପ୍ରଥମେ ସବୁ ଦୋକାନ ଆପଣମାନଙ୍କୁ ଦେଖେଇ ଦିଏ, କ'ଣ କ'ଣ ସବୁ ଦୋକାନ ଏଠି ପଡ଼ିଛି। ଚୁସ୍କି ଖାଇବେ, ମସ୍ତ ଲାଗିବ। ଚୁସ୍କିଟା ତ ଆପଣମାନେ ଖାଇଥିବେ। ଆଉ ଛୋଟ ଛୁଆ ଏଣ୍ଟରଟେନମେଣ୍ଟ ପାଇଁ ମଧ୍ୟ, ପିଲାମାନଙ୍କ ପାଇଁ ଏଠି ଏକ ପ୍ରକାର ଦୋଳି ଲାଗିଛି ବିଭିନ୍ନ ପ୍ରକାରର। ଏଠି ଗୋଟେ ବଢ଼ିଆ ଜିନିଷ, ବଢ଼ିଆ ଆକ୍ଟିଭିଟି ଅଛି, ଯେଉଁଟାକି ମୋତେ ଖେଳିବା ପାଇଁ ଭାରି ମଜା ଲାଗେ, କିନ୍ତୁ ମୁଁ ଏଇଟା ସବୁବେଳେ ଖେଳେନି। ମୁଁ 10 ଟଙ୍କା ଲଗେଇଲି, ମୋତେ ଦୁଇ ଥର ଥ୍ରୋ କରିବା ପାଇଁ ଦେଲେ। ମିଶାଣ ଖେଳ ଯେଉଁଟା କୁହନ୍ତି। ମୁଁ ବଡ଼ ଘରେ ଲଗେଇଲି, ମୋର ଫାଷ୍ଟରେ ମୁଁ ଜିତିଗଲି। ଦେଖନ୍ତୁ, ସେକେଣ୍ଡ ଥର ମଧ୍ୟ ସାନ ଘରେ ଲଗେଇବି, ଜିତିଯିବି। ମୋତେ ଚାରି ପାଞ୍ଚ ଥର ମୁଁ ଜିତିଛି। ଭିଡ଼ିଓ ଲଙ୍ଗ୍ ହେବ, ଦେଇନାହିଁ। ଜିତିଗଲା ପରେ ତାପରେ ମୁଁ ଜାଣି ଶୁଣିକି ହାରିକି ପୁଣି ତାଙ୍କ ପଇସା ତାଙ୍କୁ ରିଟର୍ନ ଦେଇ ଦେଇକି ପଳେଇ ଆସିଲି। ମୁଁ ଯେଉଁ 10 ଟଙ୍କା ଦେଇଥିଲି, ସେ 10 ଟଙ୍କା ନେଇକି ମୁଁ ବାକି ତାଙ୍କ ପଇସା ତାଙ୍କୁ ଦେଇ ଦେଇକି ମୁଁ ସେଠୁ ପଳେଇ ଆସିଲି। ଦୁଇ ତିନି ପ୍ରକାର ଖେଳ ଖେଳିଲି। ଆପଣମାନଙ୍କୁ ରିକ୍ୱେଷ୍ଟ, କେବେ ବି ଏଭଳି ଖେଳ ଖେଳିବେନି, କାହିଁକିନା ଏଇଟା ହେଉଛି ଜୁଆ ଇନଡାଇରେକ୍ଟ ଏଇଟା ହେଉଛି ଜୁଆ ଖେଳ। ପଇସା ଲଗେଇକି ଖେଳୁଛନ୍ତି। ବହୁତ ଲୋକ ଏଥିରେ କାଙ୍ଗାଳ ମଧ୍ୟ ହେଇଯାଉଛନ୍ତି। ଆପଣମାନେ ଏଟାକୁ ଖେଳିବେନି, ଏଇଟା ବହୁତ କ୍ଷତିକାରକ ଖେଳ। ମୁଁ କେବଳ ଭିଡ଼ିଓ ବନେଇବା ପାଇଁ, ଆପଣମାନଙ୍କୁ ଦେଖିବା ପାଇଁ ଏଟାକୁ ଖେଳୁଥିଲି। ଏଇଟା ଭଲ ଖେଳ ନୁହଁ, ଆପଣମାନେ କେବେ ଖେଳିବେ ବି ନାହିଁ। ମୁଁ ପୁଣି ଥରେ ମଧ୍ୟ ଜିତି ଯାଇଛି, ଦେଖନ୍ତୁ। ବର୍ତ୍ତମାନ ଖେଳ ଚେଞ୍ଜ କରିଦେବା, ଆଉ ଗୋଟେ ଖେଳ ଖେଳିବା, ବିଭିନ୍ନ ପ୍ରକାର। ବର୍ତ୍ତମାନ ଥ୍ରୋ ଖେଳ ଦେଖନ୍ତୁ, ମନୋରଞ୍ଜନର ଖେଳ ରହିଛି। ଥ୍ରୋ କରିକି ମୁଁ ଆପଣଙ୍କୁ ଖେଳଟା ଦେଖେଇବି। ସେଠି ଯେମିତି ଥିଲା ସାନ ଘର ବଡ଼ ଘର ମିଶିକି ଦେବ, ଏଠି ମଧ୍ୟ ସେମିତି ଥିଲା। ସ୍ପେଶାଲ ଚାଟ୍ ରହିଛି, ଦୋଳି ମଧ୍ୟ ପଡ଼ିଛି, ରାମଦୋଳି ପଡ଼ିଛି। ରାମଦୋଳିର ମଜା ଏଠି ନେଇପାରିବେ। ବହୁତ ଟିକେଟ୍ ପ୍ରାଇସ୍ ବି ବହୁତ କମ୍ ଅଛି ଛୋଟ ଛୁଆଙ୍କ ପାଇଁ। ଦେଖନ୍ତୁ, ବିଭିନ୍ନ ପ୍ରକାର ଖେଳ ରହିଛି। ତ ଏଇଟା ଥିଲା ଭଦ୍ରକ ମୋର ଯେଉଁ ବାଲିଯାତ୍ରାର ଭିଡ଼ିଓ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକି ଲାଇକ୍ କରିବେ, ସେୟାର କରିବେ। ଯଦି ଆପଣମାନେ ଲୋକେସନ୍ ଜାଣିପାରୁନାହାନ୍ତି, ତେବେ କମେଣ୍ଟ କଲେ ମୁଁ ଆପଣମାନଙ୍କୁ ଲୋକେସନ୍ ମଧ୍ୟ ବତେଇଦେବି। ଯଦି ଆପଣମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ଏବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଆଇକନ୍ ନୋଟିଫିକେସନ୍ଟିକୁ ଅନ୍ କରିଦେବେ, ତେବେ ଯାଇ ମୁଁ ଯେତେବେଳେ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ଜୟ ଶ୍ରୀକୃଷ୍ଣ।